ଦର୍ଶକ ବନ୍ଧୁ ଦେଖନ୍ତୁ ପୁଣି ସେଇ ଅବସ୍ଥା ଗାଁକୁ ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ ତେଣୁ ଷ୍ଟ୍ରେଚରରେ ବୁହା ହେଉଛନ୍ତି ଜଣେ ରୋଗୀ ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୁଲ ତ୍ରିଭାଣପୁର ପଞ୍ଚାୟତ ଅନ୍ତର୍ଗତ ଖାଲିଆମାଲ ଗ୍ରାମରେ ଏହି ଗ୍ରାମ ଭିତରକୁ ଯିବା ପାଇଁ ସଠିକ୍ ରାସ୍ତା ନଥିବାରୁ

ହେଲେ ରାସ୍ତା ନଥିବାରୁ ଗାଁ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ ତେଣୁ ଅନ୍ୟ କିଛି ଉପାୟ ନ ପାଇ ଆମ୍ବୁଲାନ୍ସ କର୍ମଚାରୀ ଏବଂ ତାଙ୍କ ପରିବାର ଲୋକମାନେ ଦୀର୍ଘ ଏକ କିଲୋମିଟର ବାଟ ଷ୍ଟ୍ରେଚରରେ ତାଙ୍କୁ ବୋହି ଆଣିଥିଲେ ଆମ୍ବୁଲାନ୍ସ ନିକଟକୁ ସେପଟେ ସରକାର ଗ୍ରାମ ରାସ୍ତାଗୁଡ଼ିକୁ ମୁଖ୍ୟ ରାସ୍ତା ସହିତ ସଂଯୋଗ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କଂକ୍ରିଟ୍ ରାସ୍ତା ନିର୍ମାଣ କରୁଛନ୍ତି ହେଲେ ଏବେବି ଏଭଳି କେତେକ ଗାଁ ରହିଛି ରାସ୍ତା ଅଭାବରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତେଣୁ ଏଥିପ୍ରତି ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧିମାନେ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ୁଛି ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ କୋଣାର୍କ ଲାଇଭ୍